Love me, love with you. Narendra Pila, mo, mo, mo. I miss you, I like you, I love you. Kintu, I hate you. Hey Allah, hey Jesus, hai re kuda. Premo, kaisa banaya, bada mushkil, kil, aashiqe dil, dil, jaan chala jayega, jayega, jayega. Any girls, yes, yes, no, no, what is this, what is this, this is a maya. ଟୁନି ଗପ ଆମେ ଶୁଣୁଥିଲୁ ସାନ ବେଳେ ପଢୁଥିଲୁ ଇଟିକିଲି ମିଟିକିଲି ଖେଳୁଥିଲୁ ସାନ ବେଳେ ଖେଳୁଥିଲୁ ଯୁବା ଯୌବନ ଆମେ ହେଇଗଲୁ ପ୍ରେମ କଲୁ ହଁ ସବୁ ଦେଲୁ ଟିକେ ହସ ଦେଇ ବେଶୀ କାନ୍ଦାଇଲୁ କାନ୍ଦାଇଲୁ ଧୀରେ ଧୀରେ ଜିନ୍ଦଗି ମେ କ୍ୟୁଁ ଆୟା ଆକୁ ଆକୁ ମେ ପ୍ୟାର ବସାଲିଆ ହଲେ ହଲେ ଦିଲ୍ଲ କୋ ଚୁରାଲିଆ ତୁନେ ମେରା ଦିଲ୍ଲ କୋ ତୋଡ଼ ଦିଆ ତୁନେ ମୁଝେ ହୋ କିଆ କିଆ ହୋ ଜାରା ସା ପାଗଲ ବନା ଦିଆ Love me, love with you, Narendra Pila, mo. ଶାଗ ବାରିକା